जय मा दुर्गा। आमर स्वतंत्र उपस्थापना सौभाग्यर उपाय को स्वागत करुच्छी मनीमा। आरंभ हो जाइछि माँ का षोडश उपचार। दशहरा समय माँ का षोडश पूजा सह किपर आराधना करेंगे, किपर सौभाग्य प्राप्ति करवा आज पवित्र महाला रही चलते से नहीं आलोचना करवा। आम सह अच्छा अंतर्जातीय ज्योतिर्विद तथा वास्तुविद डॉक्टर मनोज लेंका। सर स्वागत कार्यक्रम को। जय जगन्नाथ, जय माँ दुर्गे। सर पवित्र महाला आज आम कल कलश स्थापना विषय आलोचना करुले, आज पवित्र महाला अवसर में महा उपाय कौन रही लोकों पर? महालयर हार्दिक अभिनंदन मोर ओडिशावासी को। आज हूँ पवित्र दिन, आज शनिवार पड़ी। जदि महाला दिन शनिवार पड़ी थाए तेबे आज दिन को शनि अमावास्या मध्यम बोली विचार करा जाए। ज्योतिर्विज्ञान हिसाब से, ज्योतिष शास्त्र हिसाब से शनि जेहेतु बार आज शनिवार एवं शनिवार आज अमावास्या पड़ुतिबार आज महाला हेथिबार आज एक महाजोग त्रिकोणीय योग सृष्टि होती। शनिवार अमावास्या एवं महाला आज दिन में कौन सी कार्य कले सफल होता है। आमर जदि ग्रह कष्ट किसी होती जीवन में शनि महादशा हो, शनि साढ़साती हो, अंतर्दशा हो, प्रति अंतर्दशा हो, शनि जदि अशुभ स्थित अच्छा जातक रे शनि मंगल योग रही तबे अत्यंत अशुभ योग होता है। सर आलोचना करबे ऑलरेडी जने दर्शक आम सहित जोड़ी हेलेनी। आज्ञा। हेलो हेलो आज्ञा मैडम नमस्कार। आज्ञा नमस्कार। आपन कोन कोन प्रश्न रही छे पचारी पड़े ई महाला रे? आज्ञा कोन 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 कले शुभ? अच्छा सर महाला रे तांकर कोन कोन उपचार दरकार आ शुभ फल से चाहू छन? सर कोड कहउथिले पवित्र दिन तेणु आज दिन में मुझेमी आलोचना करूली। आज जदि अस्वस्थ वृक्ष मूल हनुमान निकट में ठीक सूर्यास्त पर अस्वस्थ वृक्ष मूल में तीन टी दीप आज आप दान करेंगे। गोटे हूँ राशि तेलर दीप, गोटे घीर दीप एवं तृतीय टी हूँ सोरस तेलर दीप। जिते घी दीप आप दान कर घीर बलिता को हलदिया कर हलदी रंग में रंगायित करते गोटे लवंग पकई कि दीप जलेबे। राशि तेल जो आप दीप जलाउं से दीपे कि राशि पकईकि लुहा कंटा पकईकि दीपटे जलेबे एवं जो सोरस तेल दीप जलेबे से सिंसा खंडे पाइबे पकईकि जलेबे। जदि सिंसा भी न मिले कौन सी चिंता करिवार नाही, आपण लुहा कंटाटे पकईकि दीप जलेबे एवं सेथिरे मध्ये पंचशस्य पकईकि दीपटी जलेबे। यदि ग्रह सूर्यास्त परे ग्रह मानंकर यदि कौनसी भी कुदृष्टि आपण को उपरे थिबो, आपण कौनसी काम करुचंती असफल होउचंती, आज्ञा जो काम करुचंती आपण असफल होउचंती सेथिरे निश्चय सब। ता सहित जदि भी आपणकर पितृपुरुषंकर श्राद्ध दिया सरीचि आज आपण जदि छंचा प्रदान करती दिन रारटा मध्य श्राद्ध दबार समय उपयुक्त समय हो बारटा मध्य जदि आपण छंचा प्रदान करती दान प्रदान करती आज दिन में आप जोता प्रदान करती आपणकर पिंधा वस्त्र परिधान प्रदान करती सज्जा प्रदान करती तेब आपण जीवन में केबे हेले समस्या आसिबनी। जदि जो माने विवाह करिनांदी आज बहुत शुभ समय अछि, आज जदि सज्जा दान करंदी तेबे जदि जातक चक्र रे समस्या थे से माने सज्जा दान करबा द्वारा। सर आ जने दर्शक हम सहित जोडी होइ छेंती आनंद कॉल करछेंती बालेश्वर भोगराईरु। हेलो मैडम नमस्कार। आ के नमस्कार, आपन को पवित्र महाला रे शुभेच्छा। आपन को प्रश्न कोन रही छी? तो
ସାର୍ ତାଙ୍କର ବି ସେଇ ପ୍ରଶ୍ନ ଯେ କ'ଣ କଲେ ତାଙ୍କର ଶୁଭ ଫଳ ଆଲୋଚନା କରୁଛୁ ଆଜ୍ଞା ସେଇ ପ୍ରଶ୍ନ ହିଁ ଉତ୍ତର ହିଁ ଦେଉଛୁ ଆନନ୍ଦ ବାବୁ ଆପଣ ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି ଆପଣଙ୍କର ଯଦି କିଛି ବି ସମସ୍ୟା ଅଛି ଯେଉଁ ଏବେ ଏବେ ଆପଣଙ୍କୁ ଯେଉଁ ଦୀପ କଥା କହିଲି ତିନିଟି ଦୀପ କଥା ଗୋଟେ ହେଲା ରାଶି ତେଲର ଦୀପ ଗୋଟେ ହେଲା ଘିଅର ଦୀପ ଗୋଟେ ହେଲା ସୋରିଷ ତେଲର ଦୀପ ସନ୍ଧ୍ୟା ପରେ ଅଶ୍ୱସ୍ଥ ବୃକ୍ଷ ମୂଳେ ଜଳିବା ସହିତ ହନୁମାନଙ୍କ ନିକଟରେ ରାଶି ତେଲର ଦୀପ ଯଦି ଜଳାନ୍ତି ଏବଂ ଯଦି ଆପଣ ଅଖଣ୍ଡ ଦୀପ ମଧ୍ୟ ସନ୍ଧ୍ୟାରୁ ଜଳାନ୍ତି ରାତି ସାରା ଆଜି ଜଳିବାର ବ୍ୟବସ୍ଥା କରନ୍ତି ତେବେ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଭରିଯିବ ଆଜି ଦିନରେ ସ୍ନାନ ଜଳରେ ଯଦି ଆପଣ ସ୍ନାନ କରିନଥାନ୍ତି ତେବେ ସ୍ନାନ ଜଳରେ ସାମାନ୍ୟ ଲୁଣ ପକାଇକରି ଯଦି ସ୍ନାନ କରନ୍ତି ତେବେ ମଧ୍ୟ ଆପଣଙ୍କୁ ଶୁଭ ହେବ ଯେଉଁମାନଙ୍କର ରାହୁ ମହାଦଶା ଚାଲିଛି ଅଶୁଭ ରହିଛି ସେମାନେ ଆଜି ଦିନରେ ଯଦି କେସର କିମ୍ବା କଫିକୁ ଟିକିଏ ସ୍ନାନ ଜଳରେ ପକାଇକରି ସ୍ନାନ କରିବେ ଆଜିଠାରୁ ପ୍ରତି ଶନିବାର ସ୍ନାନ ଜଳରେ କଫି ପକାଇକରି ସ୍ନାନ କରିବେ ରାହୁଙ୍କ ମହାଦଶା କାରଣରୁ ଯେତେ ସମସ୍ୟା ଭୋଗ କରୁଛନ୍ତି ସବୁ ଠିକ୍ ହୋଇଯିବ ଶନି ମହାଦଶା କାରଣରୁ ବି ଯେତେ ଯଦି ସମସ୍ୟା ରହିଛି ଆପଣ ସାମାନ୍ୟ ଲୁଣ ପକାଇକରି ସ୍ନାନ କଲେ ଠିକ୍ ହୋଇଯିବ ଆଜି ମଧ୍ୟ ଗଣେଶଙ୍କୁ ପୂଜା କରିବାର ସର୍ବଶ୍ରେଷ୍ଠ ଦିନ ଯଦି ଆପଣଙ୍କର କେତୁ ମହାଦଶା ଚାଲିଛି କେତୁଙ୍କ କାରଣରୁ ଯେଉଁମାନେ ଦୁଃଖ କଷ୍ଟ ଯନ୍ତ୍ରଣା ଭୋଗ କରୁଛନ୍ତି ଡିସିସନ୍ ନେଇପାରୁନାହାନ୍ତି ଆଡ଼େ ସାଡ଼େ ବୁଲୁଛନ୍ତି ଚାକିରି କ୍ଷେତ୍ରରେ ଗଣେଶଙ୍କୁ ସାତକେରା ଦୁବ ସାତଟି ବର୍କୁଳି ପତ୍ର ଏବଂ ରାଶି ଲଡ଼ୁ ଅର୍ପଣ କରିବା ସହିତ ଓଂ ଗଂ ଗଣପତୈ ନମ ଓଂ ଗଂ ଗଣପତୈ ନମ 108 ଥର ଜପ କରନ୍ତି ଗଣେଶଙ୍କୁ ପ୍ରଣାମ କରନ୍ତି ତାଙ୍କ ପାଦରେ ମଥା ରଖିକିରି ପ୍ରଣାମ କରି ନିଜର ମନବାଞ୍ଛିତ ଫଳ ପାଇଁ ପ୍ରଣାମ କରନ୍ତି ଦୁଃଖ କଷ୍ଟ ଯନ୍ତ୍ରଣାରୁ ଆପଣ ଯଦି ମୁକ୍ତି ପାଇଁ ନିବେଦନ କରନ୍ତି ଆପଣଙ୍କୁ ସର୍ବସୁଖ ଲାଭ ହେବ କରନ୍ତୁ ବସନ୍ତ ବାବୁ ଆଉ ଜଣେ କଲର୍ ବି ଆମ ସହିତ ଯୋଡ଼ି ହେଲେଣି ରାଇରଙ୍ଗପୁରରୁ କଲ୍ କରିଛନ୍ତି କାଞ୍ଚନ ମ୍ୟାଡ଼ାମ ହ୍ୟାଲୋ ନମସ୍କାର ମ୍ୟାଡ଼ାମ ମହାଳୟର ଶୁଭେଚ୍ଛା ଆପଣଙ୍କୁ ସମାଧାନ ମୁଁ ଦେବି ଆପଣଙ୍କୁ ଦେହ ଭଲ ରହୁନି ସାର୍ ବୟସ କେତେ ହବ ମ୍ୟାଡ଼ାମ କେତେ ବର୍ଷ ଆଜ୍ଞା 12 ବର୍ଷ ପ୍ରଥମ କଥା ହେଲା ସେ ସକାଳୁ ଉଠୁନି ଆଜ୍ଞା ମ୍ୟାଡ଼ାମ କାଞ୍ଚନ ମ୍ୟାଡ଼ାମ ପୁଅ ସକାଳୁ ଉଠୁଛି କେତେ ସକାଳୁ ଉଠୁଛି ତାକୁ ସକାଳୁ ଏକଦମ ସକାଳୁ ସୂର୍ଯ୍ୟ ଉଦୟରୁ ଉଠାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ସୂର୍ଯ୍ୟ କିରଣ ଆଗରେ ତାକୁ କିଛି ସମୟ ବସାନ୍ତୁ ତା ସହିତ ତାକୁ ଆପଣ କଳା ହଳଦୀ ସଂଗ୍ରହ କରିକି କଳା ହଳଦୀରେ ସ୍ନାନ କରିବା ସହିତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ ତା ସହିତ କଳା ହଳଦୀରେ ଆପଣ ସ୍ନାନ କରନ୍ତୁ ଏ ଯେଉଁ ଦୁର୍ଗା ପୂଜା ଆସୁଛି ଦୁର୍ଗା ପୂଜା ସମୟରେ ଯେଉଁ ଆପଣଙ୍କର ଷଷ୍ଠୀରୁ ମାଆ ଦୁର୍ଗା ପୂଜା ପାଇବେ ଦୁର୍ଗାଙ୍କ ପାଦ ତଳେ ରଖିଦିଅନ୍ତୁ କଳା ହଳଦୀ ସାତ ଦିନ ସରିଯିବା ପରେ ସେଇ ହଳଦୀକୁ ଆଣିକି ରଖିବେ ପ୍ରତିଦିନ ତା ସ୍ନାନ ଜଳରେ ହଳଦୀ ପକାଇକି ତାକୁ ସ୍ନାନ କରନ୍ତୁ ଯାହା ବି ଗ୍ରହ ଗ୍ରୀଷ୍ଟ ରହିଥିବ ସବୁ ଖଣ୍ଡନ ହୋଇଯିବ ଏବଂ ଅସୁସ୍ଥ ବୃକ୍ଷ ମୂଳେ ପ୍ରତି ଶନିବାର ଆପଣ ଦୀପ ପ୍ରଦାନ କରନ୍ତୁ ଆଜି ଦିନରେ ତା ଉଦ୍ଦେଶ୍ୟରେ ଆପଣ ତିନିଟି ଦୀପ ଲଗାନ୍ତୁ ଗୋଟେ ରାଶି ତେଲର ଦୀପ ଗୋଟେ ଘିଅ ଦୀପ ଏବଂ ଗୋଟେ ସୋରିଷ ତେଲର ଦୀପ ଏବଂ ଯେଉଁ ଘିଅ ଦୀପ ଲଗେଇବେ ଘିଅ ଦୀପର ତଳେ ପୁଅର ସୁସ୍ଥତା କାମନା କରିକିରି ଭୁଜପତ୍ରରେ ଲେଖିକିରି ଦୀପ ତଳେ ରଖିକିରି ଜଳାଇ ଦିଅନ୍ତୁ ସାତ ଦିନ ଭିତରେ ପୁଅ ଭଲ ହେଇଯିବ ଡାକ୍ତରଙ୍କର ଔଷଧ ଦିଅନ୍ତୁ ଧୀରେ ଧୀରେ ପୁରା ଠିକ୍ ହେଇଯିବ କୌଣସି ବି ସମସ୍ୟା ହେବନି ସାର୍ ଆଉ ଜଣେ କଲର୍ ବି ଆମ ସହିତ ଯୋଡ଼ି ହେଇଛନ୍ତି ଆଲୋଚନା କରିବା ହ୍ୟାଲୋ ହ୍ୟାଲୋ ଆଜ୍ଞା ନମସ୍କାର ରଞ୍ଜନ ବାବୁ ମ୍ୟାଡ଼ାମ କହୁଥିଲେ ମ୍ୟାଡ଼ାମ ଗୁଡ୍ ମର୍ଣ୍ଣିଂ ଆଜ୍ଞା ମର୍ଣ୍ଣିଂ ଆପଣ କେଉଁଠୁ କହୁଥିଲେ ବାଲେଶ୍ୱର ସେ ସପ୍ତମ ଶ୍ରେଣୀରେ ପଢୁଛନ୍ତି ସେ ସମସ୍ୟା କ'ଣ ରହିଛି ପାଠ ପଢାରେ
ସମସ୍ୟାରେ ମାନେ ଯାହା ବି ପାଠ ପଢୁଛି ଟିକେ ମାନେ ସ୍ମରଣ ଶକ୍ତି ଟିକେ କମ ହଉଛି ତାର ଟିକେ ପାଠ ମନେ ରହୁନି ସ୍ମରଣ ଶକ୍ତି ବୃଦ୍ଧି ପାଇଁ ଆମେ କହିବା ଦେଖନ୍ତୁ ସମସ୍ତଙ୍କ ପାଇଁ ଯେଉଁମାନଙ୍କର ପିଲା ଅସ୍ଥିର ହେଉଛନ୍ତି ପାଠ ପଢ଼ିବା ପାଇଁ ବସିପାରୁନାହାନ୍ତି ମାନସିକ ଅସ୍ଥିରତା ଦେଖାଦେଉଛି ବା ଛୋଟ ମୋଟ ଦୁଷ୍ଟ ହେଉଛନ୍ତି କୌଣସି ଚିନ୍ତା କରନ୍ତୁନି କି ଭୟଭୀତ ବି ହୁଅନ୍ତିନି ଦର୍ଶକ ବନ୍ଧୁ ମୁଁ ଆପଣଙ୍କୁ ଏପରି ମହା ଉପାୟ କହୁଛି ଯାହା ବିଜ୍ଞାନସମ୍ମତ ଏବଂ ବିଭୁ କୃପା ମଧ୍ୟ ଲାଭ ରହିଛି ମାଆଙ୍କର କୃପା ଲାଭ ରହିଛି ଦୁଇଟି ଉପାୟ ଆପଣଙ୍କୁ କହୁଛି ଗୋଟେ ହେଉଛି ବିଜ୍ଞାନସମ୍ମତ ଆପଣ ଦୁଇଟି କାଜୁ ଦୁଇଟି ଆଲମଣ୍ଡ ଦୁଇଟି ଖିସମିସ୍କୁ ରାତିରେ ରୂପା ଗ୍ଲାସ୍ରେ କିମ୍ବା କାଚ ଗ୍ଲାସ୍ରେ ଆପଣ ଗ୍ଲାସ୍ ପାଣି ଭିତରେ ପକାଇକି ରଖିଦିଅନ୍ତୁ ସେ ଗ୍ଲାସ୍କୁ ଘୋଡ଼େଇ ଦିଅନ୍ତୁ ସକାଳୁ ଆପଣ ଆଲମଣ୍ଡର ଚୋପା ଛଡ଼େଇଦେବେ ଛଡ଼େଇକିରି ଦୁଇଟି କାଜୁ ଦୁଇଟି ଖିସମିସ୍ ଏବଂ ଦୁଇଟି କି ଆଲମଣ୍ଡକୁ ତାକୁ ଖାଇବାକୁ ଦେବା ସହିତ ପାଣି ମଧ୍ୟ ପିଇବା ପାଇଁ ଦେଇଦେବେ ଏଇଟା ହେଲା ତା ସ୍ମରଣ ଶକ୍ତି ବୃଦ୍ଧି ପାଇଁ ଏବଂ ସ୍ଥିର ହେଇକିରି ବସିବା ପାଇଁକି ଯେଉଁ ଦୁର୍ଗା ପୂଜା ଆସିଛି ଆପଣ କ'ଣ କରନ୍ତୁ ଭୁଜ ପତ୍ରରେ କେଶର ଶୁଦ୍ଧ କେଶର ସଂଗ୍ରହ କରିକି ଆପଣ ତାକୁ ଭୁଜ ପତ୍ରରେ ସୂତାରେ ନହେଲେ କୁଶରେ ଗୁରେଇକିରି ମାଆଙ୍କ ପାଦ ତଳେ ରଖିଦିଅନ୍ତୁ ଯେତେବେଳେ ଦୁର୍ଗା ପୂଜା ସରିଯିବ ସେଇ କେଶରକୁ ଆଣି ଘୋରିକି ତା ମଥାରେ ଲଗାନ୍ତୁ ଏବଂ ପାଠ ପଢ଼ିବା ବେଳେ ତାକୁ ସଦାସର୍ବଦା ପୂର୍ବମୁଖା କିମ୍ବା ପିଲାଙ୍କୁ ଉତ୍ତରମୁଖା କରିକିରି ବସାଇକିରି ପଢ଼ାନ୍ତୁ ଏବଂ ତାଙ୍କ ଟେବୁଲ ଉପରେ ଛୋଟ ଗଣେଶ ମୂର୍ତ୍ତିଟିଏ ରଖିଦିଅନ୍ତୁ ସେମାନେ ଯେତେବେଳେ ପାଠ ପଢ଼ିବା ଆରମ୍ଭ କରିବେ ଗଣେଶଙ୍କୁ ସ୍ମରଣ କରି ସ୍ପର୍ଶ କରି ପାଠ ପଢ଼ା ଆରମ୍ଭ କରିବେ ମାନସିକ ଅସ୍ଥିରତା କିଛି ବି ରହିବନି ସୁସ୍ଥ ରହିବେ ସବଳ ରହିବେ ଆଶା କରୁଛି ଯାହା ପ୍ରଶ୍ନ ରହିଥିଲା ରଞ୍ଜନ ବାବୁଙ୍କର ସେ ଉତ୍ତର ପାଇଥିବେ ଏବେ ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ବିଶ୍ୱନାଥ ବାବୁ କଲ୍ କରିଛନ୍ତି ବ୍ରହ୍ମପୁରରୁ ବିଶ୍ୱନାଥ ବାବୁ ଶୁଭେଚ୍ଛା ଆପଣଙ୍କୁ ମହାଳୟର ଆଜ୍ଞା ନମସ୍କାର କେମିତି ଅଛନ୍ତି ଆପଣ ଆଜ୍ଞା କ'ଣ ପ୍ରଶ୍ନ ରହିଛି ବିଶ୍ୱନାଥ ବାବୁ ଆପଣ ଯୋଉ ପ୍ରଶ୍ନ ପଚାରିଛନ୍ତି ବହୁତ ବହୁତ ଧନ୍ୟବାଦ ଆପଣ ଜାଣି ନିଅନ୍ତୁ ଆଜିଠାରୁ ଆପଣଙ୍କର ଭାଗ୍ୟ ଖୋଲିଗଲା ନିଶ୍ଚିତ ହେଇଯାଆନ୍ତୁ ଭାଗ୍ୟ ଖୋଲିଲା ପରେ ଆମକୁ ନିଶ୍ଚୟ କହିବେ ତେବେ ଉପାୟ କହୁଛି ଆପଣ କାଗଜ କଲମ ଧରନ୍ତୁ ଲେଖିକି ରଖନ୍ତୁ ଦର୍ଶକ ବନ୍ଧୁ ଯେଉଁମାନେ ବ୍ୟବସାୟ କରୁଛନ୍ତି ଯଦି ବ୍ୟବସାୟ ଠିକ୍ ଭାବରେ ଚାଲୁନାହିଁ ଆଜି ହେଉଛି ସବୁଠୁ ଉତ୍କୃଷ୍ଟ ଦିନ ଆମେ ବ୍ୟବସାୟକୁ ରିଭାଇଭ୍ କରିବା ପାଇଁକି ସଫଳ କରିବା ପାଇଁକି ସକ୍ସେସ୍ ହେବା ପାଇଁକି ସମସ୍ତ କ୍ଷେତ୍ରରେ ମଧ୍ୟ ପରିବାରରେ ସକ୍ସେସ୍ ହେବା ପାଇଁ ଉପାୟଟି ମୁଁ ଆପଣଙ୍କୁ କହୁଛି ଲେଖି ରଖନ୍ତୁ ଆପଣ ସିନ୍ଦୁର କେଶର ଏବଂ ସୋରିଷ ତେଲ ଏକତ୍ରିତ କରନ୍ତୁ ଏବଂ 108 ଥର ଓଂ ଗଂ ଗଣପତେ ନମ ପାଠ କରିବା ସହିତ 7 ଥର ଗାୟତ୍ରୀ ମନ୍ତ୍ର ପାଠ କରିବେ ଓଂ ଭୂର୍ଭୁବସ୍ୱ ତତ୍ସବିତୃବରେଣ୍ୟମ୍ ଭର୍ଗ ଦେବସ୍ୟ ଧିମୟ ଧିୟୋ ୟନଃ ପ୍ରଚୋଦୟତ୍ 7 ଥର ପାଠ କରିବେ ଏବଂ ମନେ ମନେ ଆପଣ କ୍ଷମା ପ୍ରାର୍ଥନା କରିବେ କେଉଁଠି ଭୁଲ ହେଇଛି ଯେଉଁଥିପାଇଁକି ଆଜି ଆପଣଙ୍କର ଏହି ଅବସ୍ଥା ହେଇଛି ସେଥିପାଇଁ ମା' ଆପଣଙ୍କୁ କ୍ଷମା କରିଦିଅନ୍ତୁ ଓଂ ଦୁମ୍ ଦୁର୍ଗାଏ ନମ 108 ଥର ଜପ କରିକିରି ଆପଣଙ୍କର ଦୋକାନର ବାହାର ପଟେ ଗୋଟେ ବିନ୍ଦୁ ଲଗାଇଦେବେ ଏବଂ ପ୍ରତି ମଙ୍ଗଳବାର ଶନିବାର ଆଜିଠାରୁ ବର୍ଷ ସାରା ଲଗାନ୍ତୁ 3 ମାସ ମଧ୍ୟରେ ଆପଣଙ୍କର ବ୍ୟବସାୟରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯିବ ବିଶ୍ୱନାଥ ହେବ ଆପଣଙ୍କୁ ନିଶ୍ଚୟ ଲାଭ ହେବ ଏହି ଉପାୟ କରନ୍ତୁ ଏହା ବହୁ ପରିଚିତ ଲକ୍ଷ ଲକ୍ଷ ଲୋକ ଏହାର ଲାଭ ପାଇଛନ୍ତି ଆଜି ହେଉଛି ଶନି ଅମାବାସ୍ୟା ବା ମହାଳୟା ଆଜି ତ୍ରିକୋଣୀୟ ଯୋଗ ପଡ଼ିଛି ଯେଉଁ ଯୋଗ ସଫଳତା ଆପଣଙ୍କୁ ଦେବ କରନ୍ତୁ ଏହି ଉପାୟ ଏବଂ ପ୍ରତିଦିନ ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନକୁ ସଫା ସୁତୁରା କରନ୍ତୁ ଶନିବାର ଦିନ ଯଦି କେଉଁଠି ଅଳିଆ ଅଳନ୍ଦି ରହୁଛି ତାକୁ ସଫା କରିକି ପ୍ରତିଦିନ ଗଙ୍ଗାଜଳ ଛିଞ୍ଚିବା ସହିତ ଶନିବାର ଦିନ ସାମାନ୍ୟ ଲୁଣ ପାଣିରେ ପୋଛି ଦିଅନ୍ତୁ ବିଶ୍ୱନାଥ ବାବୁ ଯାହା ପ୍ରଶ୍ନ ପଚାରିଥିଲେ ନିଶ୍ଚିତ ସେ ତାର ଉତ୍ତର ପାଇଥିବେ ଆଉ ସେ ପ୍ରତିକାର କଲେ ହିଁ ସେ ଜିନିଷ ତାଙ୍କର ସଫଳ ହେଇପାରିବ ବିଶ୍ୱନାଥ ବାବୁ ଖାଲି ଲାଭ ପାଇବେନି ଓଡ଼ିଶା ରାଶି ମଧ୍ୟ ଅନ୍ୟମାନେ ଯେଉଁମାନଙ୍କର ବ୍ୟବସାୟ ବି ପ୍ରଶ୍ନ ଥିବ ଯେଉଁମାନେ ପଚାରି ପାରୁନଥିବେ ଏ ପ୍ରଶ୍ନ ଦ୍ୱାରା ହିଁ ସେ ଉତ୍ତର ପାଇଯାଇଥିବେ ସାର୍ ଆଉ ଜଣେ କଲର ଯୋଡ଼ି ହେଇଛନ୍ତି ଆନନ୍ଦପୁର ସ୍ମିତା ମ୍ୟାଡାମ କଲ୍ କରିଛନ୍ତି ମ୍ୟାଡାମ ଆପଣଙ୍କୁ ଶୁଭ ସକାଳ ଆଜ୍ଞା ମୋ ଝିଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି ଆଜ୍ଞା ପ୍ରଶ୍ନ ପଚାରନ୍ତୁ କ'ଣ ରହିଛି ଝିଅଙ୍କର ବୟସ କ'ଣ ସମସ୍ୟା ରହିଛି କୁହନ୍ତୁ
ସମସ୍ୟା କଣ ଆସୁଛି ମ୍ୟାଡମ? ବିଚଳିତରୁ ମୁକ୍ତି ପାଇବା ପାଇଁ ମୁଁ ଆପଣଙ୍କୁ ନିଶ୍ଚୟ ଉପାୟ କହିଦେବି। ମ୍ୟାଡ଼ାମ ଆପଣ ଗୋଟେ ମୋତି ଶଙ୍ଖ ସଂଗ୍ରହ କରନ୍ତୁ। ମୋତି ଶଙ୍ଖ ସଂଗ୍ରହ କରି ତାକୁ ପଞ୍ଚ ଉପଚାରରେ ପୂଜା କରିବା ସହିତ ସେଥିରେ ପ୍ରତିଦିନ ଗୋଟେ ରୂପା ପଇସା ଗୋଟେ ପକାଇଦେବେ ଏବଂ ପ୍ରତିଦିନ ସେଥିରେ ଜଳ ରଖିବେ। ସେହି ଜଳକୁ ଆଣିକି ତାକୁ ସ୍ନାନ କରିବା ପାଇଁକି ଦେବେ, ଟିକେ ସେଥିରୁ ଜଳ ପିଇବ ଏବଂ ଗୋଲାପ ଜଳ ମିଶାଇକିରି ସ୍ନାନ କରିବା ପାଇଁ ଦେବେ। ଯେଉଁ ବିଚଳିତ ରହୁଛି ତା ଠିକ୍ ହେଇଯିବ। ଝିଅ ଏମ୍ ଏସ୍ ସି କଲା ପରେ ପୁଣି ତ ବି ଇ ଡି କରୁଛି, ନିଶ୍ଚୟ ସେ ଚାକିରି ପାଇଯିବ। ଏବଂ ବିବାହ ପାଇଁ ଯେଉଁ କରିଛନ୍ତି, ଯଦି ବିବାହ ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି ତେବେ ଉପାୟ କହିଦେଉଛି। ଏବେ ମାଆଙ୍କର ପୂଜା ଆରମ୍ଭ ହେବ, ଆଜିଠାରୁ ପଡ଼ିଛି ମହାଳୟା, ଯେତେବେଳେ ସପ୍ତମୀ ଷଷ୍ଠୀ ପୂଜା ଆରମ୍ଭ ହେବ, ଯେଉଁଠି ମୁମ୍ୟ ମୂର୍ତ୍ତିଙ୍କର ପୂଜା ହେଉଛି ଆପଣ ସେଇଠି ନେଇକରି ସାତ ଖଣ୍ଡ ହଳଦୀ ରଖିଦିଅନ୍ତୁ ମାଆଙ୍କ ପାଦ ତଳେ। ଯେତେବେଳେ ପୂଜା ସରିଯିବ ସେଇ ହଳଦୀକୁ ଆଣିକରି ତାକୁ ସ୍ନାନ କରିବା ପାଇଁ ଦେବେ। ସ୍ନାନ କରିବା ଦ୍ୱାରା ଉପଯୁକ୍ତ ବର, ଯୋଗ୍ୟ ବରପାତ୍ରଟିଏ ମିଳିବ ଏବଂ ସହଜ ସରଳରେ ବିବାହ ହୋଇଯିବ। ଏବଂ ଚାକିରି ପାଇଁ ଯେଉଁ ରହିଛି, ପାଠ ପଢ଼ି ସାରିବା ପରେ ଚାକିରି କରିବ, ତାକୁ କୁହନ୍ତୁ ଗଣେଶଙ୍କୁ ପ୍ରତି ମଙ୍ଗଳବାର ସାତକେରା ଦୁବ, ସାତଟି ବର୍କୋଳି ପତ୍ର, ଯଦି ସିଏ ବି ନ ଦେଇପାରୁଛି ଆପଣ ମଧ୍ୟ ପ୍ରଦାନ କରନ୍ତୁ। ଏଇଭଳି ଭାବରେ ଯଦି ଗୋଟିଏ ବର୍ଷ କରନ୍ତି ତେବେ କେବେ ହେଲେ ଆଉ ତାକୁ ସମସ୍ୟା ଆସିବନି। ପାଠପଢ଼ା ସରିବା କେଳି କୌଣସି ନା କୌଣସି ଜାଗାରେ ତାକୁ ଚାକିରି ମିଳିଯିବ, କୌଣସି ସମସ୍ୟା। ସାର୍ ଆଉ ଜଣେ କଲର୍ ବି ଆମ ସହିତ ଯୋଡ଼ି ହେଇଛନ୍ତି, ସୁମିତ୍ରା ମ୍ୟାଡ଼ାମ୍ କଲ୍ କରିଛନ୍ତି ଭୁବନେଶ୍ୱରରୁ। ହ୍ୟାଲୋ ମ୍ୟାମ୍। ଆଜ୍ଞା ମ୍ୟାଡ଼ାମ୍, ମହାଳୟର ଶୁଭେଚ୍ଛା, କେମିତି ଅଛନ୍ତି ଆପଣ? ସାର୍ ତାଙ୍କର ସନ୍ତାନ ପାଇଁ ସମସ୍ୟା ରହିଛି। ବଢ଼ିଆ ସମୟ ବର୍ତ୍ତମାନ, ଆଜିଠାରୁ ଆପଣ ଉପାୟ ଆରମ୍ଭ କରନ୍ତୁ। ସୁମିତ୍ରା ମ୍ୟାଡ଼ାମ୍ ଶୁଣିପାରୁଛନ୍ତି? ଆଜିଠାରୁ ଆପଣ ବିବାହ, ଆପଣଙ୍କର କେତେ ବର୍ଷ ହେଲାଣି? ଦେଢ଼ ବର୍ଷ ହେଇଛି, କିଛି ଚିନ୍ତା କରନ୍ତୁନି। ତଥାପି ଆପଣଙ୍କ ମନରେ ଯଦି ଡକ୍ଟରଙ୍କର ପରାମର୍ଶ ନେଇଛନ୍ତି? ଠିକ୍ ଅଛି, ମୁଁ ଯେଉଁ ଉପାୟ କହୁଛି କରନ୍ତୁ। ଆପଣ ଦୁର୍ଗା ପୂଜା ଯେଉଁ ଆସିଛି, ମା ଦୁର୍ଗା ଯେଉଁ ମୃମ୍ୟ ମୂର୍ତ୍ତିଙ୍କ ପାଖରେ, ଆପଣ ହଳଦୀରେ ଗୋଟେ ଗଣେଶଙ୍କର ମୂର୍ତ୍ତି ତିଆରି କରନ୍ତୁ। ହଳଦୀରେ ଗଣେଶଙ୍କର ମୂର୍ତ୍ତି ତିଆରି କରିବେ, କେଉଁ ହଳଦୀ ନା କଳା ହଳଦୀ। ଯଦି କଳା ହଳଦୀ ବି ନ ମିଳୁଛି ବ୍ୟସ୍ତ ହେବାର ନାହିଁ, ଆମର ଏଇ ଯେଉଁ ସାଧାରଣ ହଳଦୀରେ ଗଣେଶଙ୍କର ମୂର୍ତ୍ତି ତିଆରି କରନ୍ତୁ। ମୂର୍ତ୍ତି ତିଆରି କରିକିରି ଯେଉଁ ନବରାତ୍ର ପୂଜା ରହିଛି, ନଅ ଦିନ ଯାକ ପୂଜା କରନ୍ତୁ, ବିଧିବିଧାନରେ ପୂଜା କରନ୍ତୁ। ତା ସହିତ ସନ୍ତାନ ଗୋପାଳ ମନ୍ତ୍ର ଆପଣ ପାଠ କରନ୍ତୁ ଏବଂ ଶ୍ରୀ ଗଣେଶ ଶଙ୍ଖକୁ ଘରେ ପଞ୍ଚୋପଚାରରେ ପୂଜା କରିକି ସ୍ଥାପନ କରନ୍ତୁ। ଶ୍ରୀ ଗଣେଶ ରୁଦ୍ରାକ୍ଷ ତା ସହିତ ରହିବା ଦରକାର, ଏଇ ବିଧିକି ମନେ ରଖନ୍ତୁ। ଶ୍ରୀ ଗଣେଶ ରୁଦ୍ରାକ୍ଷ ସହିତ ଶ୍ରୀ ଗଣେଶ ଶଙ୍ଖକୁ ସ୍ଥାପନ କରି ପୂଜା କରନ୍ତୁ ଏବଂ ସନ୍ତାନ ଗୋପାଳ ମନ୍ତ୍ର ପୂଜା କରନ୍ତୁ ଏବଂ ପାଠ କରନ୍ତୁ, ପୂଜାପାଠ କରନ୍ତୁ। ତା ସହିତ ଆପଣଙ୍କୁ ଯେଉଁ କହିଲି, ଏଇ ଦୁର୍ଗା ପୂଜାରେ ଯେଉଁ ମହା ଉପାୟ ଗଣେଶଙ୍କର ମୂର୍ତ୍ତି କରିକିରି ଆପଣ ଯଦି ପୂଜା ଅର୍ଚ୍ଚନା କରନ୍ତି, ଗଣେଶଙ୍କୁ ଆପଣ ଦହି ପଖାଳ ଅର୍ପଣ କରନ୍ତୁ ପ୍ରତିଦିନ ସନ୍ଧ୍ୟାରେ। ତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ, ଯେତେ ବି ସମସ୍ୟା ଥିବ ମେଡ଼ିସିନ୍ ଖାଇକି ଆପଣଙ୍କର ସବୁ ମେଡ଼ିସିନ୍ କାମ କରିବ ଏବଂ ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ସନ୍ତାନ କ୍ଷେତ୍ରରେ କୌଣସି ସମସ୍ୟା ହେବନି, ପରବର୍ଷକୁ ଆପଣଙ୍କ ସନ୍ତାନ ଲାଭ ହୋଇଥିବ, କରନ୍ତୁ ଏହି ଉପାୟ। ଆଶା କରୁଛୁ ସୁମିତ୍ରା ମ୍ୟାଡ଼ାମ୍ ଯେଉଁ ପ୍ରଶ୍ନ ପଚାରିଥିଲେ ସାର୍ ତାର ଉତ୍ତର ରଖିଲେ, ତାର ପ୍ରତିକାର ରଖିଲେ, ଏସବୁ ଜିନିଷ କରନ୍ତୁ, ନିହାତି ଆପଣ ଶୁଭଫଳ ପାଇବେ। ସାର୍ ଆଜି ତ ସମୟ ହିଁ ଆସିଲାଣି, ଆମେ ମହାଳୟ ବିଷୟରେ ଆଲୋଚନା କଲେ, ଏହା ସହ ଦର୍ଶକମାନେ ବି ତାଙ୍କର ପ୍ରଶ୍ନ ନେଇକି ଆପଣଙ୍କୁ ଆମକୁ ସହିତ ଆଲୋଚନା କଲେ। ଆଶା କରୁଛୁ ଆପଣ ଯେଉଁ ପ୍ରଶ୍ନର ପଚାରିଥିଲେ ତାର ଉତ୍ତର ରଖିଲେ, ତାଙ୍କର ସେ ପ୍ରତିକାର କଲେ, ଶୁଭଫଳ ମିଳିବ। ଆପଣ ଆମ ସହିତ ଆସିଲେ, ଆମ ଷ୍ଟୁଡ଼ିଓକୁ ଆଲୋଚନା କଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
जय जगन्नाथ धूम दुर्गा नम। तबे दर्शक बंधु आज तो समय होइछि पुणी थरे आमे आसिबु आपनक पाखकु आपनक प्रश्नर उत्तर रखिबु। आम सह थिले अंतर्जातीय ज्योतिर्विद तथा वास्तविद डॉक्टर मनोज लेंका। आपनक प्रश्नर उत्तर रखुथिले। आज पई विदाय दियंतु। नमस्कार। जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।